ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା, ଯଦି ତୁମେ ସହରରେ ରହୁଛ ତେବେ ଏଇ ଭିଡିଓଟି ଦେଖିଲେ ମନେ ପଡିଯିବ ଗାଁ କଥା। କାରଣ ଆଜି ଆମେ ରାନ୍ଧିବା ନଦୀର ତାଜା ମାଛ, ଯୋଉଟା ଫ୍ରିଜ ଦେଖି ଡରେ ନାହିଁ, ନଦୀରୁ ସିଧା କରେଇକୁ। ଆଜି ମାଛ ଏମିତି ତାଜା, ତେଲରେ ପଡିବା ପୂର୍ବରୁ ମତେ ଚାହିଁ ଦେଖୁଥିଲା। ଗାଁ ନଦୀ ମାଛ ମାନେ କେବଳ ଖାଦ୍ୟ ନୁହେଁ, ଏଇଟା ସ୍ମୃତି। ଛୋଟବେଳେ ବାପା ଜାଲ ନେଇ ଗଲେ ପଛେ ପଛେ ଦୌଡୁଥିଲୁ କୂଳରେ ବସି ମାଛ ଧରା ଦେଖିବା। ସେ ସମୟରେ ଭୋକ ମଧ୍ୟ ଲାଗୁନଥିଲା, କାରଣ ଜାଣିଯିବୁ ଯେ ଆଜି ମାଛଟେ ହବ। ଏ ମାଛରେ ଫ୍ରିଜ ବାସ୍ନା ନାହିଁ, ଏ ମାଛରେ ଅଛି ମାଟି ଓ ପାଣିର ସ୍ୱାଦ। ମାଛ ସଫା କରିବା ବେଳେ ସାବଧାନ, ନହେଲେ ମାଛ ଭାବିବ ମୁଁ କଣ ଦୋଷ କରିଲି। ମାଛ ଧୋଇବା ବେଳେ ଧୀରେ ଧୀରେ ଧୋଇବେ, କାରଣ ମାଛ ବି ଗେଷ୍ଟ ଆଜ୍ଞା। ହଳଦୀ ଲୁଣ ଲଗାଇ 10 ମିନିଟ ରଖିଦେବେ। ମାଛ ଏଇ ସମୟରେ ଭାବେ ଆଜି ମୋ ଭାଗ୍ୟ ଖୁଲିଲା। ସୋରିଷ ତେଲ ଯେତେ ଗରମ, ମାଛ ସେତେ ଖୁସି। ଧୂଆଁ ଉଠିଲେ ବୁଝିବେ ଚୁଲି ଆଉ କରେଇ ଦୁହେଁ ରେଡି। ତେଲ କମ କଲେ ମାଛ କହିବ ମତେ ଗଧେଇ ଦିଅ। ମାଛକୁ ଧୀରେ ଧୀରେ ଛାଡିବା, ଜୋରରେ ଛାଡିଲେ ତେଲ ରାଗିଯିବ। बात तो सही है। ହାଲକା ଭଜା, ଅଧିକ ଭାଜିବେନି। ଏଇଟା ମାଛ ତରକାରୀ ହବ, ଚିପ୍ସ ନୁହେଁ। ଏବେ ତରକାରୀ ପାଇଁ ଆଳୁ କାଟି ନେବା। ଆଳୁ ନଦେଲେ ମାଛ ରାଗିଯିବ। ଆଳୁରୁ ଚୋପା ଛଡେଇବା ମିନି ଜିମ୍ ୱାର୍କଆଉଟ। बात तो सही है। ଏଇ ଆଳୁ ଚୋପା ମୋ ସହ ଜିଦ୍ କାହିଁ କରୁଛୁ। ଏବେ କରେଇରେ ଅଳ୍ପ ତେଲ ଦେଇ ଆଳୁ, ତା ଉପରେ ଲୁଣ ହଳଦୀ ଦେଇ 50% ଭାଜି ନେବେ। ପିଆଜକୁ ଚୁନ ଚୁନ କରି କାଟି ନେବେ। ଏବେ ମସଲା ପାଳି ନେବା। ଅଳ୍ପ ପିଆଜ, ରସୁଣ, ଅଦା, ଗୋଟା ମସଲା ଦେଇ ପେଷି ନେବେ। ଏବେ କରେଇରେ ତେଲ, ସେଥିରେ ଦେବା କଟା ପିଆଜ। ପିଆଜ ଗୋଲ୍ଡେନ ହେଲେ ଦେବା ବଟା ମସଲା। ଏବେ ତାକୁ ଭଲ ଭାବେ କଷନ୍ତୁ। ଏଥିରେ ଦେବା ଲଙ୍କା ଗୁଣ୍ଡ, ଫିସ୍ ମସଲା, ଗରମ ମସଲା, ଟମାଟୋକୁ ଦେଇ ଭଲ ଭାବେ ଏଗେନ କଷନ୍ତୁ। ମସଲାରୁ ତେଲ ଛାଡ଼ିଲେ ବୁଝିବେ ତରକାରୀ ରେଡି ମୁଡରେ। ଏବେ ଆଳୁ ଦେଇ 2 ମିନିଟ ଭଲ ଭାବେ କଷନ୍ତୁ। ପାଣି ଦେଇଦେବେ। ତା ଉପରେ ଆମ୍ବୁଲ 2 ଖଣ୍ଡ ଆଉ ମାଛ ଧିମା ଆଞ୍ଚରେ ଛାଡି ଦିଅନ୍ତୁ 5 ରୁ 10 ମିନିଟ। ମାଛ ଆଳୁ ତରକାରୀ ରେଡି। ଉପରୁ ଧନିଆ ପତ୍ରକୁ ଦେଇ କହିଦିଅନ୍ତୁ ଏବେ ରେଡି ତ। ଭାତ ସହ ମାଛ ତରକାରୀର କମ୍ବିନେସନ ୱାଓ ବାଲା ଫିଲ୍ ଦିଏ। ମାଛ ଆଳୁ ତରକାରୀ ମାନେ ଓଡିଆ ଘରର ହାର୍ଟ। ଯଦି ଏମିତି ଘରୋଇ ଓଡିଆ ରେସିପି ଭଲ ଲାଗୁଛି, ଲାଇକ୍ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଦେଖା ହବ ଆଉ ଗୋଟେ ନ୍ୟୁ ରେସିପି ସହ। ରହିଲି।